ବିଶ୍ୱ ଏ ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ତରଫରୁ ମୁଁ ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ ମୁଁ କହୁଛି। ଆଜିକି ଦୀର୍ଘ 80 ବର୍ଷ ଧରି এই অনুষ্ঠানটি ମୁଁ ଆଧ୍ୟାତ୍ମିକ ନ୍ୟାୟାଳୟ ଭାବରେ ମୁଁ ଚଳାଇ ଆସୁଅଛି। ଇଏ ହେଉଛି ବିଶ୍ୱଗୁରୁଙ୍କର ଆଧ୍ୟାତ୍ମିକ ନ୍ୟାୟାଳୟ ଜଗନ୍ନାଥ ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ। ମୁଁ ବର୍ତ୍ତମାନ ଆମ ଓଡ଼ିଶାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ମଦ, ଡ୍ରଗ୍ସ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଜହର ବିକ୍ରି କରିକି ଖୋଇକି ନିଜେ ଖାଇକି ଏ ଓଡ଼ିଶାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇ ସାରିଲାଣି ଏ ନବୀନ ସରକାର। ଆଉ ତାକୁ ସାହାଯ୍ୟ କରୁଛି ତାଙ୍କ ଗୁମସ୍ତା ପାଣ୍ଡିଆନ, ଆଉ ଚିଫ୍ ସେକ୍ରେଟେରୀ ତାକୁ ସାହାଯ୍ୟ କରୁଛନ୍ତି। ଆଉ ମଧ୍ୟ ଏ ଓଡ଼ିଶାରୁ ଯେତକ କଂଗ୍ରେସରେ ଥିଲେ ଟାଉଟର ସବୁ ମନ୍ତ୍ରୀ ନେତା ପର୍ଯ୍ୟନ୍ତ ସବୁ ସେଇ କଂଗ୍ରେସରେ ଯାଇ ସେଇ ପାଣ୍ଡିଆନ ପାଖରେ, ସେଇ ନବୀନା ପାଖରେ, ସେଇ ଚିଫ୍ ସେକ୍ରେଟେରୀ ପାଖରେ ଗୁମସ୍ତାଗିରି କରିବାରେ ଲାଗି ପଡ଼ିଛନ୍ତି। ଆଜି ସେଥିଲାଗି ଆମ ଓଡ଼ିଶା ପୁରା ମୁହଁ ଟେକି ପାରୁନି, ଅଧପତନକୁ ଗତି କଲାଣି। ମୁଁ କିଛି ଲେଖି ଦେଇଛି, ସେ ଲେଖାରୁ ଆପଣମାନେ ସବୁ ଶୁଣିପାରିବେ, ପଢ଼ିପାରିବେ, ଜାଣିପାରିବେ। କାହିଁକିନା ମୋର ଆଉ ବିଶେଷ କହିବାର ଶକ୍ତି ନାହିଁ। ମୋର ବହୁତ ବୟସ ହେଇଗଲା ପରେ ମୁଁ ମୋତେ ମୋର ଭତ୍ତା, ମୋର ଏ ବୟସରେ ଭାରତ ସରକାର ଦେଇଥିବା ଯେଉଁ 5 ଲକ୍ଷ ଟଙ୍କାର କାର୍ଡ଼ ଖଣ୍ଡେ ଗରିବ ଲୋକଙ୍କୁ ଦିଆହେଇଥିଲା, ତାହି ବି ବିଷୟରେ ମୋତେ ଦେଇନାହାନ୍ତି ଏ ଓଡ଼ିଶା ଅକର୍ମଣ୍ୟ ସରକାର। ଇଏ ମୋ ଠାରୁ, ମୁଁ ତ ଭିନ୍ନକ୍ଷମ, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ନାଗରିକ, ଆଉ ଜଣେ ସମାଜସେବୀ, ମୁଁ ଜଣେ ଲେଖକ ବିଷୟରେ, ଜଣେ ବକ୍ତା। ମୋତେ ଏମାନେ ଆଜି ପର୍ଯ୍ୟନ୍ତ, ମୁଁ ଗୋଟିଏ ଲୋକ ଆଜି ବସି ରହିଛି, ଆଉ ଯାଇ ଆସିପାରୁନି, ତେବେ ବିଷୟରେ ମୋତେ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶା ସରକାର ଇଏ ଦେଇଥିଲା ଭତ୍ତା ଟିକେ 1000 ଟଙ୍କା, 900 ଟଙ୍କା ଦେଇଥିଲେ। ସେ 900 ଟଙ୍କାକୁ ନେଇଗଲେ। ଏଇ ବିଏମ୍ସିରେ ଭୂତ ଖାଉଛି, ସବୁ ଟଙ୍କା ଭୂତ ବୁଲୁଛି, ଭୂତ ଖାଉଛି ସବୁ ଟଙ୍କା। ସେ ଭୂତ ଭିତରୁ ମୁଁ ତ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ, ବିଶ୍ୱଗୁରୁଙ୍କ ମାଧ୍ୟମରେ ମୁଁ ସବୁ ଚୋର ଗୁଡ଼ାଙ୍କୁ ଧରେ। ସେଥିରେ ବିନୟ ଦାସ ବୋଲିକି ଜଣେ କମିଶନର ଧରା ହେଲା। ଆରେ ତା ଉପରେ ଗୋଟେ ଷ୍ଟେପ୍ ନିଅ, ତାକୁ ପ୍ରମୋଶନ କରିକି ଉପରକୁ ଛାଡ଼ିଦେଲେ। କାରଣ ସେକ୍ରେଟେରିଏଟକୁ ଯାଇଛନ୍ତି ବାବୁ। ଏ ଓଡ଼ିଶାର ସରକାର ଏଡ଼େ ବୋକା ଚୋଦା ସରକାର। ସେଥିଲାଗି ମୁଁ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆଉ ଏଇ ଯେଉଁ ପାଣ୍ଡିଆନକୁ, ଆଉ ତାଙ୍କ ଚିଫ୍ ସେକ୍ରେଟେରୀକି, ଏ 3 ଜଣ ଯାଙ୍କୁ ମୁଁ ବିଶ୍ୱଗୁରୁଙ୍କ କୋର୍ଟରେ ଆରେଷ୍ଟ କଲି। ଆର ବିଚାର କରିବେ ଭାରତ ସରକାର, ଆଉ ଭାରତ ସରକାର ସତ୍ୟଯୁଗର ସୁପ୍ରିମକୋର୍ଟର ଜଷ୍ଟିସ୍ DY ଚନ୍ଦ୍ରଚୂଡ଼, ଆଉ ମଧ୍ୟ ଏଇ ଓଡ଼ିଶାର
ମୁଖ୍ୟ ବିଚାରପତି ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଆଉ ଯେତକ ମଧୁବାରିଷ୍ଟର ଭଳିଆ ଗୋପବନ୍ଧୁ ଦାସ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ସତ୍ୟ ଯୁଗର ଶାନ୍ତିର ପ୍ରତିଷ୍ଠା ପାଇଁ ସେଇମାନେ ବିଚାର ଭାବରେ ବିଚାର କରିକି ମୋ ପାଖକୁ ପଠେଇବେ। ମୁଁ ସେତିକି ଆପଣଙ୍କ ପାଖରେ ମୁଁ ଇଏ କରୁଛି। ମୋର ଯାହା କ୍ଷୟକ୍ଷତି କରିଦେଇଛନ୍ତି ମୋତେ ସେ ସାହାଯ୍ୟ କରିବା ଦରକାର ନାହିଁ। ଭାରତ ସରକାର ଯାହା ଦେଲା ଓଡ଼ିଶା ସରକାର ସବୁ ଧ୍ୱଂସ କଲା। ଇଏ ସବୁ କୋଟି କୋଟି ଟଙ୍କା ଯାହାକି ଇଏ ମେସିନ୍ ଗଣି ପାରିବ ନାହିଁ। ଏ ଲାଗେ ଇଏ ଓଡ଼ିଶାବାସୀକି ଇଏ ସ୍କୁଲ କଲେଜ ଛାତ୍ର ଛାତ୍ରୀ ଯୁବ ସମାଜ ଆମକୁ ପୁରା ପାଗଳ ବନେଇ ଦେଇକି ଇଏ ଓଡ଼ିଶାକୁ ମଦ ଇଏ ଯେତେ ପ୍ରକାର ନିଶା ଖୋଇକି ପୁରା ପାଗଳ ବନେଇ ଦେଇ ସାରିକି ସବୁ ଟଙ୍କା ଏ ଖଣିଜ ପଦାର୍ଥକୁ ସବୁ ବିକିକି ସବୁ ଟଙ୍କା ଅଣ୍ଡରଗ୍ରାଉଣ୍ଡ କରିକି ଏଇ ଓଡ଼ିଶା ଭିତରେ ରଖିଛି। ଇଏ ଓଡ଼ିଶାରେ ବଡ଼ ଧନୀ ବୋଲିକି କହୁଛି ନବୀନା। ଭାରତ ବର୍ଷରେ ସାରା ପୃଥିବୀରେ ବଡ଼ ଧନୀ ବୋଲିକି ପରିଚୟ ଦେଉଛି। ଏ ଚୋରକୁ ମୁଁ ସେଇଥିଲାଗି ଆରେଷ୍ଟ କରିଛି। ଆକୁ ଇଏ ଅଧପତନକୁ ଗତି କରିବ। କାରଣ ଆହୁରି ଗୋଟିଏ କଥା କହିଦେଉଛି ମନେ ରଖିଥାନ୍ତୁ। ଏଇ ଜନସମାଜ 150 କୋଟି ଓଡ଼ିଶା ଜନତାଙ୍କୁ ଏମାନେ ପାଗଳ ମାତାଳ ଅଜ୍ଞାନୀ କରିଦେଇକି ସବୁ ଅର୍ଥ ନେଇକି ଏଇ ଲାଗି ଆମରି ଅର୍ଥ ନେଇକି ଆମକୁ ଦଉଛନ୍ତି। ଦେଇକି ସମସ୍ତଙ୍କ ମୁହଁ ଜବତ କରିଦେଉଛନ୍ତି। ଏ କଥା ଆଉ କଦାପି କେହି କରିପାରିବେନି। ଯଦି କେହି କରନ୍ତି ସିଏ ମାତୃଦ୍ରୋହୀ ହେବେ, ପିତୃଦ୍ରୋହୀ ହେବେ, ଧର୍ମଦ୍ରୋହୀ ହେବେ, ରାଜଦ୍ରୋହୀ ହେବେ। ସବୁ ଲେଖାରେ ମୁଁ ଲେଖିଦେଇଛି। ମୁଁ ଆଉ ବିଶେଷ କିଛି କହିପାରୁନି। ତେଣୁ ଏ ତିନିଟାଙ୍କୁ ଆଜି ଦୋଳ ପୂର୍ଣ୍ଣମୀରେ ଆଜି ମୁଁ ଆରେଷ୍ଟ କଲି। ଆର ବିଚାର ଯଥାଶୀଘ୍ର ଯଦି ସେମାନେ ନ କରନ୍ତି ମୋର ଆଶ୍ରମରେ ଏଇ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶାରେ ଯାହା କ୍ଷୟକ୍ଷତି କରିଛନ୍ତି ସେ କ୍ଷତିପୂରଣ ନ ଦିଅନ୍ତି ଯଦି ମୁଁ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନେବି। ଏଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଇଏ ହେଉଛି ମୋ ବାଣୀ ନୁହେଁ, ଇଏ ବିଶ୍ୱଗୁରୁଙ୍କ ବାଣୀ। ସାରା ବିଶ୍ୱରେ ଏକ ଦିଗ୍ଦର୍ଶନ ଦେବା ପାଇଁ ଏ ପଦକ୍ଷେପ ମୁଁ ନେଇଛି। ଆଉ ଆଗରୁ ମଧ୍ୟ ଏଇ ଆଙ୍କୁ ଯେପରି ଏଇ 3 ଜଣଙ୍କୁ ଆରେଷ୍ଟ କରାଗଲା ଇଏ ଭାରତ ସରକାରଙ୍କର କେଜରିୱାଲ ସେଇ ମଦ ବେପାର କରିକି ଜେଲ ଯାଇଛନ୍ତି। ଏ ଓଡ଼ିଶା ସରକାର ଏ ନବୀନା ୟାଙ୍କୁ ସବୁ ସେଇ ଜେଲ ଭିତରେ ଭର୍ତ୍ତି କରାଯାଉ। ଆଙ୍କୁ ଥଳକୂଳ ରକ୍ଷା କରି ଦିଆଯିବନି। ଆଉ ସବୁ ଦିଅନ୍ତୁ। ତାଙ୍କୁ ଯେଉଁ ଭିଜିଲାନ୍ସ, CID, କ୍ରାଇମ ବ୍ରାଞ୍ଚ, ସ୍ପେସିଆଲ ବ୍ରାଞ୍ଚ, CBI ସାହାଯ୍ୟ କରୁଛନ୍ତି। ଆଉ ଏଇ ଯେଉଁ ଚୋର ପୋଲିସ ବାଲା ଜଗିକି ରଖିଛନ୍ତି ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଏ ଜନସମାଜ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସର କରାଳ ମୁଖରେ ସମ୍ମୁଖୀନ ହେବ। ସାବଧାନ ସାବଧାନ ସାବଧାନ।